କେବେ ବି ଜୀବନରେ ପ୍ରୋବ୍ଲେମ୍ ଉପରେ ଧ୍ୟାନ ଦେବା କଥା ନୁହେଁ, ସବୁବେଳେ ସଲ୍ୟୁସନ୍ ଉପରେ ଧ୍ୟାନ ଦେବା କଥା। ଯେପରି ଅର୍ଜୁନ ଗଛ, ଡାଳ ଏବଂ ଆକାଶ ଉପରେ ଧ୍ୟାନ ନ ଦେଇ ସିଧା ପକ୍ଷୀ ଆଖିକୁ ଦେଖିଲେ, ଏହିପରି ଆମମାନଙ୍କୁ ବି ଜୀବନରେ ଅସୁବିଧା ଉପରେ ଧ୍ୟାନ ନ ଦେଇ ସବୁବେଳେ ସମାଧାନ ଉପରେ ଧ୍ୟାନ ଦେବା କଥା। ତାହେଲେ ହିଁ ଅର୍ଜୁନଙ୍କ ଭଳି ଆମେମାନେ ବି ଜୀବନର ଲକ୍ଷ୍ୟକୁ ଫୋକସ୍ କରିପାରିବା। Focus, focus. Hello, high friends, ମୁଁ ହେଉଛି ରାଜେଶ କୁମାର। Welcome ଦ ଗୀତା ଜ୍ଞାନ ଏକ୍ସପ୍ଲେସନ୍। ମୁଁ ଆଜି ଆପଣମାନଙ୍କୁ ନିଜ ଲକ୍ଷ୍ୟ ଉପରେ ଫୋକସ୍ କେମିତି କରିବେ, ଫୋକସ୍ ବିଷୟରେ ମୁଁ ଆପଣମାନଙ୍କୁ ଗୋଟିଏ ଟିପ୍ସ କହିବି। ଆମେ ଆଜି ମହାଭାରତ ଅର୍ଜୁନଙ୍କ କେମିତି ଫୋକସ୍ ଥିଲା, ଅର୍ଜୁନଙ୍କଠୁ ଆମେ ଆଜି ଶିଖିବା। ଦିନେ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କ ସମସ୍ତ ଶିଷ୍ୟଙ୍କୁ ଡାକି କହିଲେ ସେ ଗଛରେ ଥିବା ଗୋଟିଏ ଖେଳନା ପକ୍ଷୀର ଆଖିକୁ ଲକ୍ଷ୍ୟ ଭେଦ କରିବାକୁ। ପ୍ରଥମେ ଆସିଲେ ଯୁଧିଷ୍ଠିର। ତମକୁ କ'ଣ ଦେଖାଯାଉଛି? ଯୁଧିଷ୍ଠିର କହିଲେ, ଗୁରୁଦେବ, ମୋତେ ଗଛ, ଡାଳ ଏବଂ ଆକାଶ ମୋତେ ଦେଖାଯାଉଛି। ଗୁରୁ ଦ୍ରୋଣାଚାର୍ଯ୍ୟ ଯୁଧିଷ୍ଠିରଙ୍କ ଠାରୁ ଏ କଥା ଶୁଣି ଯୁଧିଷ୍ଠିରଙ୍କୁ ତୀର ଭେଦ କରିବାକୁ ବାରଣ କରିଦେଲେ। ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ଅନ୍ୟ ଶିଷ୍ୟମାନଙ୍କୁ ବି କହିଲେ, କିନ୍ତୁ ସେମାନେ ତୀର ଭେଦ କରିବାକୁ ଅସମର୍ଥ ରହିଲେ। ଶେଷରେ ଆସିଲେ ଅର୍ଜୁନ। ଅର୍ଜୁନକୁ ଗୁରୁ ଦ୍ରୋଣାଚାର୍ଯ୍ୟ ପଚାରିଲେ, ଶିଷ୍ୟ, ତୁମକୁ ସେଇଠି କ'ଣ ଦେଖାଯାଉଛି? ଅର୍ଜୁନ କହିଲେ, ଗୁରୁଦେବ, ନା ମୋତେ ଗଛ ଦେଖାଯାଉଛି, ନା ମୋତେ ଡାଳ ଦେଖାଯାଉଛି, ନା ମୋତେ ଆକାଶ, ନା ମୋତେ ଅନ୍ୟ କିଛି। ମୋତେ ତ କେବଳ ପକ୍ଷୀର ଆଖି ଦେଖାଯାଉଛି। ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ କହିଲେ, ଶିଷ୍ୟ ଅର୍ଜୁନ, ତୁମେ ଲକ୍ଷ୍ୟ ଭେଦ କର ବା ତୀର ଚଲା। ତାପରେ ଅର୍ଜୁନ ତୀର ଯାଇ ସିଧା ସେ ପକ୍ଷୀର ଆଖି ବାଜିଲା। ତ ଫ୍ରେଣ୍ଡସ୍ ମାନେ, ଏଥିରୁ ଆମକୁ କ'ଣ ଶିକ୍ଷା ମିଳୁଛି? କେବେ ବି ଜୀବନରେ ପ୍ରୋବ୍ଲେମ୍ ଉପରେ ଧ୍ୟାନ ଦେବା କଥା ନୁହେଁ, ସବୁବେଳେ ସଲ୍ୟୁସନ୍ ଉପରେ ଧ୍ୟାନ ଦେବା କଥା। ଯେପରି ଅର୍ଜୁନ ଗଛ, ଡାଳ ଏବଂ ଆକାଶ ଉପରେ ଧ୍ୟାନ ନ ଦେଇ ସିଧା ପକ୍ଷୀ ଆଖିକୁ ଦେଖିଲେ, ଏହିପରି ଆମମାନଙ୍କୁ ବି ଜୀବନରେ ଅସୁବିଧା ଉପରେ ଧ୍ୟାନ ନ ଦେଇ ସବୁବେଳେ ସମାଧାନ ଉପରେ ଧ୍ୟାନ ଦେବା କଥା। ତାହେଲେ ହିଁ ଅର୍ଜୁନଙ୍କ ଭଳି ଆମେମାନେ ବି ଜୀବନର ଲକ୍ଷ୍ୟକୁ ଫୋକସ୍ କରିପାରିବା। Focus, focus, focus. ତ ଫ୍ରେଣ୍ଡସ୍ ମାନେ, ଏହା ଥିଲା ଅର୍ଜୁନଙ୍କ ଫୋକସ୍। ଅର୍ଜୁନଙ୍କ ଫୋକସ୍ ଲେବଲ୍ ଏମିତି ବଢ଼ି ଯାଇଥିଲା ଯେ ସେ ଧନୁର୍ବିଦ୍ୟା ପ୍ରାପ୍ତ କରିଯାଇଥିଲେ। ଠିକ୍ ଆମେ ବି ସେଭଳିଆ ଯଦି ଆମ କାମରେ ଯଦି ଆମେ ଫୋକସ୍ ଦେବା ନା, ତାହେଲେ ଆମେ ବି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା, ଯେମିତି ଅର୍ଜୁନଙ୍କ ଭଳିଆ। ଯଦି ମୋ ଭିଡ଼ିଓ ଠାରୁ ଆପଣମାନଙ୍କୁ ଶିଖିବାକୁ ମିଳିଲା, ତାହେଲେ ମୋ ଭିଡ଼ିଓ ଗୋଟିଏ ଲାଇକ୍ କରି, ସେୟାର କରି, ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ନେଇ ଆସିବି। ନମସ୍କାର।